ଟିକେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଆସିଥିଲି। ବସ୍ରେ କିଛି ଅଭିଯୋଗ ହେଉଛି ଯେ ମହିଳାମାନଙ୍କୁ ସେ ଆଗେ ଉଠଉନାହାନ୍ତି, ଅସମ୍ମାନ କରୁଛନ୍ତି ନାହିଁ ଆଗେ ଫାଷ୍ଟ ପ୍ୟାସେଞ୍ଜର ମହିଳା ଉଠିବେନି, ସେଭଳିଆ ହେଉଛି କେବେ? ମହିଳାମାନଙ୍କୁ କେବେ ଅସମ୍ମାନ ବସ୍ରେ କିଛି ସେଭଳିଆ ଦେଖୁଛନ୍ତି କେବଳ? ନାଇଁ ଆମେ ଆସୁଛୁ ଆମକୁ ଆଗ ଦଉଛନ୍ତି ସେଇଠି ସାମାନ ପତ୍ର ଆଣିଲେ ବି ସେଇଠି ରଖୁଛନ୍ତି ବାହାରେ। କୌଣସି ବସ୍ ମନା କରିବାଟା ଯେ ଆପଣ ମହିଳା ପ୍ରଥମେ ଗାଡ଼ିରେ ଚଢ଼ନ୍ତୁନି ନାଇଁ ସେଭଳି ନାଇଁ ସେମିତି ମହାଲକ୍ଷ୍ମୀ ବସ୍ ଡ୍ରାଇଭର ମହିଳାକୁ କେବେ ଆମେ ଅସମ୍ମାନ କରୁନା। ମହିଳା ଆସିଲେ ବି ଆଗେ ଗାଡ଼ିରେ ଉଠନ୍ତି। ଆଜ୍ଞା ଯୋଉ ଗାଡି ବାଲା ମାନେ ମନା କରନ୍ତି ଯେ ମହିଳା ଫାଷ୍ଟ ଉଠେଇବେନି, ମୁଁ କିନ୍ତୁ ଦେଖେ ସେମିତି କିଛି ତ ନାହିଁ। ପ୍ରଥମ ମହିଳା ଆସନ୍ତୁ ପୁରୁଷ ଲୋକ ଆସନ୍ତୁ ତାଙ୍କୁ ପ୍ରଥମ ଉଦ୍ଧାର। ଆମର ସେ ଅନ୍ଧବିଶ୍ୱାସ ନାହିଁ। ଲେଡ଼ିଜ୍ ଫାଷ୍ଟ ଆସନ୍ତୁ, ସେକେଣ୍ଡ ଆସନ୍ତୁ, ଆଗ ତାଙ୍କୁ ସମ୍ମାନ ଦେବା କଥା, ସମ୍ମାନ ଦେଇକି ଗାଡ଼ି